ସବୁବେଳେ ଷ୍ଟୁଡେଣ୍ଟ ମାନେ ପଚାରନ୍ତି, କିଏ ଜଣ ମନେ ମନେ ଭାବନ୍ତି ସକାଳୁ ଉଠ କ'ଣ କହୁଛନ୍ତି ସାର୍? ସକାଳୁ ଉଠିଲେ ଲାଭ କ'ଣ? ଅବଶ୍ୟ ସବୁଆଡ଼େ ତ ଲେଖା ହେଇଛି ସକାଳୁ ଉଠିଲେ ଲାଭ କ'ଣ। ହେଲ୍ଥ ଦୃଷ୍ଟିରୁ ଡକ୍ଟର ବି କହେ, ସ୍ପିରିଚୁଆଲିଜିମ୍ ଦୃଷ୍ଟିରୁ ବା ଆଧ୍ୟାତ୍ମିକ ତତ୍ତ୍ୱରୁ ବହୁତ କିଛି ଅଛି। କିନ୍ତୁ ଆଉ କିଛି ମୁଁ କହିବି ଯେଉଁଟା ହୁଏତ ଲେଖା ହେଇନି। ପିଲାମାନେ ସକାଳୁ ଉଠିଲେ କିଛି ହଉ ନ ହଉ ଆଟଲିଷ୍ଟ ଆମକୁ 2-3 ଘଣ୍ଟା ସମୟ ତ ଏକ୍ସଟ୍ରା ମିଳିଯିବ। ଆମେ ପୁରା ସବୁବେଳେ କହୁଛେ ଟାଇମ୍ ନାହିଁ। ଏଇଟା ଗୋଟେ କମନ୍ ଡାଇଲଗ୍ 90% ଲୋକଙ୍କର। ଟାଇମ୍ ନାହିଁ, 1ରେ ଟାଇମ୍ ନାହିଁ, 2ରେ ପଇସା ନାହିଁ। କମନ୍ ଡାଇଲଗ୍। ଟାଇମ୍ ନାହିଁ ତ ମୁଁ ତ କହୁଛି ଶୀଘ୍ର ଉଠନ୍ତୁ ସମସ୍ତେ, 2-3 ଘଣ୍ଟା ଏକ୍ସଟ୍ରା ମିଳିଯିବ। 2-3 ଘଣ୍ଟାରେ ବହୁତ କାମ ହେଇଯିବ। ଅନାବଶ୍ୟକ କାମ ତକ ତ ସରିଯିବ, ଟାଇମ୍ ବଳିଯିବ। ସେତିକି ବି କିଛି କମ୍ କଥା ନୁହଁ। ତେଣୁ ସକାଳୁ ଉଠିବା ପ୍ରତ୍ୟେକ କ୍ଷେତ୍ରରେ ହର ହାଲରେ ଯେଉଁ କହନ୍ତି ଉପକାରୀ।